ଆଉ ପଞ୍ଚଦଶ ତ ମନରେ ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟିଆନ ଜୀବନ ତ ପ୍ରସ୍ତୁତ ଜୀବନ ସାମ୍ପ୍ରଦାୟିକ ଜୀବନ ସେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇକି ଆଇ ତ ରହିଛି। ପ୍ରଭୁ ହୁଜୁରରେ ଲାଗି ସାମ୍ପ୍ରଦାୟ ବାଇବଲ କଣ କହୁଛି? ବାଇବଲ ଥିଲା ଫିଲିପିଓ 3 ପର୍ବ ଫିଲିପି 3 ପର୍ବ 20-21 ଫିଲିପିଓ 3:20 ଫିଲିପି 3:20 କଣ ଲେଖା ଯାଉଛି? कितना सिना होला कना ଆମ୍ଭେ ମାନେ ତ ସ୍ୱର୍ଗର ପ୍ରଜା। अबु मैं सिल्वर सिल्वर ଆମ୍ଭେ ମାନେ ତ ସ୍ୱର୍ଗର ପ୍ରଜା। अबु तो सिल्वर सिल्वर बोलते ଆମେ ମାନେ ତ ସ୍ୱର୍ଗର ପ୍ରଜା। अबु तो सिल्वर सिल्वर ସେ ସ୍ଥାନର ମଧ୍ୟ इंता क्यों ଆମ୍ଭେ ମାନେ अबु तो ପ୍ରାଣକର୍ତ୍ତା हाथों को ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଅପେକ୍ଷାରେ ଅଛୁ। प्रभु यीशु मसीह हुजूर मनते के आसते ଆଗମନର ଅପେକ୍ଷାରେ ଅଛୁ। क्रिसमस हुजूर है तांगीरे में आपने ସେ ଆପଣ ଯୋଉ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା आए थे या पेते ସମସ୍ତ ବିଷୟକୁ ବଶୀଭୂତ କରିପାରନ୍ତି। सबना आया आसते रिकता ही नहीं ତଦ୍ୱାରା इनी किंगते ସେ ଆମମାନଙ୍କ ଠାର ଶରୀରକୁ अबुएन वजो हम ରୂପାନ୍ତରିତ କରି उन्होंने कहते ଆପଣର ଗୌରବମୟ ଶରୀର ସଦୃଶ କରିବେ। आया मनन में हम लेकर बैठे या ସେ କଣ କରିବେ? दिरातिया ଗୌରବମୟ ଶରୀର କରିବେ। आया मनन में हम लेकर ଆମେ ଅପେକ୍ଷାରେ ରହିବା। अब तांगीरे बताइने ମୋର ପ୍ରିୟ ଭାଇ ଭଉଣୀ ମାନେ, तो हगा कमा मिस्तो ଆମେ ଦୁଇଟା ବିଷୟ ଜାଣିନାହୁଁ। बारी नागों का बारी से का बताना ଆମେ କେବେ ଯିବୁ ଜାଣିନାହୁଁ। अब सुईले ने ऑफिस में बारिया का बताना ଯୀଶୁ କେବେ ଆସିବେ ଜାଣିନାହୁଁ। जिस सुईले हुजूर का ଆମେ बताना ଦୁଇଟା ବିଷୟ ଜାଣିନାହୁଁ। बारी विषय का बताना ଆମେ ପ୍ରସ୍ତୁତ ରହିବା। मैं तब सांप्रम से आदमी ना ମାର୍କ ଲିଖିତ ସୁସମାଚାର मार कॉल तब जी ତାର 13 ପର୍ବ मेरे तेरो हटी 35-36 ପଦ। मार्को 13:35-36 ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ୍ ଆସି ତୁମମାନଙ୍କୁ ନିଯୁକ୍ତ ଦେଖନ୍ତି। वारन बम के नटका के हुजूर के तब जास्ती के नेल्पिया ସେଥି ନିମନ୍ତେ ଜାଗ୍ରତ ଥାଅ। इनमें तब के केंते टाइम पे ଜାଗ୍ରତ ଥାଅ। के केनो କାରଣ ସେ टाइम ସନ୍ଧ୍ୟା ବେଳେ आय आई थी କି ଅଧରାତିରେ ये तला भी दे କି କୁକୁଡ଼ା ଡାକିବା ସମୟରେ सिंपल आ କି रे ସକାଳେ आपा କେତେବେଳେ जिसने ସେ ଆସିବେ आय तो हुजूर ତାହା ତୁମମାନେ ଜାଣ ନାହିଁ। ना आप पे तो कपड़ा डाला ମୁଁ ତୁମମାନଙ୍କୁ ଯାହା କହୁଅଛି आज तो बड़ा तुम ତାହା का ସମସ୍ତଙ୍କୁ କହୁଅଛି, फोटो तुम का जी को ना ଜାଗ୍ରତ ଥାଅ। जिसके लेके ना होता ପ୍ରସ୍ତୁତ ଥାଅ। संपूर्ण का ଆମେ ପ୍ରସ୍ତୁତ ରହିବା ଦରକାର। वो संपूर्ण का टाइम ଯୀଶୁ ଶୀଘ୍ର ଆସୁଛନ୍ତି। पांजा के ଆମେ होते ପ୍ରସ୍ତୁତ ଜୀବନ କାଟିବା। अब संपूर्ण का जीवन ଆଉ ମନ ଇଚ୍ଛା ଜୀବନ କାଟିବା ନାହିଁ। सवाल का ଆଉ ପାପରେ ରହିବା ନାହିଁ। ଆଉ ମନ୍ଦତା ରହିବା ନାହିଁ। ଆଉ ଅଶୁଦ୍ଧି ଜୀବନ କାଟିବା ନାହିଁ। କାରଣ ସେ ଶୀଘ୍ର ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଛନ୍ତି। ଆମେ ଯିବା ପାଇଁ ପ୍ରସ୍ତୁତ ଜୀବନ କାଟିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ଭାବୁଛନ୍ତି ଯୀଶୁ ଏବେ ଆସିବେ ନାହିଁ। ବାଇବଲ କଣ କହୁଛି? ଏଭଳି ପୁସ୍ତକ 10 ପର୍ବ 37 ପଦ। ଏଭଳି 10:37 କଣ ଲେଖାଯାଉଛି? କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର ଯାହାଙ୍କର ଆଗମନ କରିବାର ଅଛି ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। କଣ ଲେଖାଯାଉଛି? ଏଭଳି 10:35 ପଦରେ ଯାହାଙ୍କର ଆଗମନ କରିବାର ଅଛି ଆଗମନ କରିବେ ଆଉ ବିଳମ୍ବ କରିବେ ଆଉ ବିଳମ୍ବ ନାହିଁ। ଅପେକ୍ଷାରେ ରହିବାର, अब तांगे टाइम क्या मिला ଅପେକ୍ଷା କରିବାର, अब तांगे टाइम क्या मिला ପ୍ରସ୍ତୁତ ରହିବାର, संपूर्ण का टाइम क्या मिला ପ୍ରସ୍ତୁତ ଜୀବନ କରିବା।